ଦେଖନ୍ତୁ କେମିତି ମୋ ବାପ ଖେଳୁଛି। ଆଉ ଏଇଟା ହେଉଛି ସକାଳ, ଦୀପାବଳିର ସକାଳ। ଏଇଟା ହେଉଛି କିଛି ସବଜି ବସିଛି, ଦୀପାବଳିର ସବଜି। ସକାଳେ ଦେଖନ୍ତୁ କୋଇଲା ଚୁଲିରେ ଆମେ ଅଲରେଡ଼ି ବସେଇଛୁ। ଆଉ ଆପଣମାନେ ଦେଖନ୍ତୁ କ'ଣ କରିବା, ଏତିକିରେ ତ ଆମର ଚାଲିଛି। ଦେଖନ୍ତୁ ସ୍ପେଶାଲ ବରା ବନାଉଛି ଏବେ। ଆଉ ବରା ବନିବ, ଆଉ ଦିଆଲିରେ ପୁରା ସ୍ପେଶାଲ ଖାଇବା। ଆଉ ସ୍ପେଶାଲ ହିସାବରେ ଆଜି ସେଲିବ୍ରେଟ୍ କରିବା। ଦେଖନ୍ତୁ ଚାଲନ୍ତୁ ଦେଖିବା ବାପ କେମିତି ବାଣ ଲଗାଉଛି। ହଁ ଲଗେଇଦେଲୁ, ଝିରିଝିରି ଲଗେଇଲୁ। ଇଆଡ଼େ ଆସ, ଝିରିଝିରି ଲଗେଇଲା। କେମିତି ଲାଗୁଛି? ବାହାରେ ଜଳେଇବୁ ନା ଏଠି? ଏ କପଡ଼ା କପଡ଼ା ଲାଗିବ, ଦେଖିନା କପଡ଼ା ଆଡ଼େ ଦେଖିନା ଲାଗିବ। କପଡ଼ା କପଡ଼ା କପଡ଼ା। ଏକା ସାଙ୍ଗେ ଦିଟା ବନ୍ଦ ହେବ। ଏବେ ଏଇଟା ବନ୍ଦ ହୋଇଗଲା। ସରିଗଲା ଏବେ ଖତମ। ବାପ ଟିକେ ଟିକେ ନିଆଁ ଅଛି, ଛୁଇଁବନି। ନିଆଁ ଅଛି, ଟିକେ ଟିକେ ଛୁଇଁବନି। ବାପର ଦେଖନ୍ତୁ ଏବେ ସରିଗଲା। ଆହୁରି ଝିରିଝିରି କି କ'ଣ? କେତେ କେତେ ଝିରିଝିରି ବାପ? ଆହୁରି ବି ଦିଟା ଅଛି। ଆହୁରି ବି ଦିଟା ଅଛି। ଏ ଦେଖିନା ଦେଖିନା ବାଜିବ ସେଠି। ଝିରିଝିରି ଲଗେଇବାରେ ବ୍ୟସ୍ତ। ତାମାନେ ଦେଖନ୍ତୁ ଆମର ଦିଆଲି ସେଲିବ୍ରେସନ କେମିତି ହଉଛି। ହଁ ଆଣିବା, ଭଲସେ ଲଗାଇବ ହେଲା। ବାପ ଇଆଡ଼େ ଦେଖ, ଲାଗିଲା ଦିଟାକ। ଦିଟାକ ଇଆଡ଼େ। ସେମିତି ଆରାମସରେ, ହଡ଼ବଡ଼ ନାହିଁ। ହାପି ଦିଆଲି କୁହ। ହାପି ଦିୱାଲି କୁହ। ହାପି ଦିୱାଲି। ଠିକ ଅଛି। ସେ ଏବେ ବହୁତ କଥା କହୁଛି ଆଗ ହେଲା। ହାପି ଦିଆଲି ସାଙ୍ଗମାନେ। ତାପରେ ଖାଇବା। ସରିଗଲା ଖତମ। ଦେଖିନା ସେଟା ମାରିବନି ଯେମିତି ତାର ଫାର, ନହେଲେ ଡେଞ୍ଜର ପୁରା ହବ। ଏଇଟା ସେଇ ସାଇଡ୍ ଆଡେ ଆସ, ସେଇଠି ସାଇଡରେ ରଖ। ଆଉ ଦିଟା ଅଛି। ଫେଭରେଟ କଲର ଏଇଟା। ଲଙ୍କା ବାଣ ଏଠି, ଲଙ୍କା ବାଣ ଫୁଟୁଛି ନା? ଏଇଟା ରସୁଣ ବାଣ। ରସୁଣ ଖାଇଛି। ଏ ଭାଇ ପୁରା ମସ୍ତ ଫୁଟୁଛି। ଏଇଟା ମୋ ମନ ପସନ୍ଦ କଲର। ଧୂଆଁ ବାହାରିବ ଏବେ। ଏଇଟା କେତେ ବାଣ ଅଛି ସେଟା? ଏଇଟା ଗୋଟେ। ଏଇଟା ଏଇଟା ଗୋଟେ। ଏଇଟା ଗୋଟେ। ଏତେ ଜୋରେ ଫୁଟୁଛି। ହଁ।